ପତ୍ର ଯେତିକି ଫଳ ସେତିକି। ବିଦେଶୀ ବରକୋଳିର ଲାଲ ସବୁଜ ଫଳରେ ବୋଝେଇ ହୋଇଛି ଗଛ। ଗୋଟିଏ ଗୋଟିଏ ଗଛରୁ 25-30 କେଜି ଫଳ ଦେଖି ଉତ୍ସାହିତ ହୋଇଛି ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକ ଲୁଣି ଗାଁର କୋଳି ଚାଷୀ ଉପେନ୍ଦ୍ର ରାଉତଙ୍କୁ ଏବେ ପ୍ରାୟ ସମୟ ଘର ପାଖ କୋଳି କ୍ଷେତ ନିକଟରେ ଦେଖିବାକୁ ମିଳୁଛି। କେବେ ଗଛମୂଳକୁ କୋଡ଼ା ଖୋସା କରି ଘାସ ବାଛି ଦେଉଛନ୍ତି ତ କେତେବେଳେ ଫଳ ଭାରରେ ନଇ ପଡ଼ିଥିବା ଗଛଗୁଡ଼ିକୁ ସଳଖ କରୁଛନ୍ତି। ଉପେନ୍ଦ୍ର ଗତବର୍ଷ ପ୍ରଥମ କରି ନିଆଳି ଅଞ୍ଚଳକୁ ଆଣିଥିଲେ ଥାଇଲାଣ୍ଡ ଗ୍ରୀନ୍ ଆପଲ୍ ବରକୋଳି ଓ ରେଡ୍ କାଶ୍ମୀର ପ୍ରଜାତିର ବରକୋଳି। ଚଳିତ ବର୍ଷ ସେ ନୂଆ କରି ଅଷ୍ଟ୍ରେଲିଆନ୍ ବଲ୍ ସୁନ୍ଦରୀ ଲଗାଇଛନ୍ତି। ଏ ପ୍ରଜାତିର କୋଳି ଅଧିକ ମିଠା ଓ ରସାଳ ହୋଇଥିବାରୁ ବଜାରରେ ଅଧିକ ଚାହିଦା ରହିଥିବା କହିଛନ୍ତି ଉପେନ୍ଦ୍ର। ଜଣେ ଚାଷୀ ଯଦି ଏଭଳି ପ୍ରଜାତିର କୋଳି ଚାଷ କରନ୍ତି ତେବେ ଏକର ପିଛା 5-7 ଲକ୍ଷ ଟଙ୍କା ରୋଜଗାର କରିପାରିବେ ବୋଲି ତାଙ୍କର ମତ। ଗତ ବର୍ଷ ଥାଇଲାଣ୍ଡର ଗ୍ରୀନ୍ ଆପେଲବେର ଆଉ ରେଡ୍ କାଶ୍ମୀର ଆପେଲବେର ଥିଲା। ଏ ବର୍ଷ ଗୋଟେ ନୂଆ ଭେରାଇଟି ଆସିଛି ଅଷ୍ଟ୍ରେଲିଆର, ଅଷ୍ଟ୍ରେଲିଆନ୍ ବଲ୍ ସୁନ୍ଦରୀ ବୋଲି କହୁଛନ୍ତି। ଭଲ ଫଳିଛି ବି, ଭଲ ଟେଷ୍ଟ ବି ବଢ଼ିଆ ରହୁଛି। ଗତ ବର୍ଷ ମୁଁ 1 ଏକର ଚାଷ କରିଥିଲି, ଏ ବର୍ଷ ଆଉ ବଢ଼େଇ ଦେଇଛି, ପାଖାପାଖି 2 ଏକର ପାଖାପାଖି ହୋଇଯାଇଛି। ଆଉ ମୋତେ ଦେଖିକି ମୋ ଠାରୁ ବି ସବୁ ପ୍ଲାଣ୍ଟ ନେଇକି ମୋ ଦ୍ୱାରା ନେଇକି ସମସ୍ତେ ଚାଷ କରୁଛନ୍ତି। ପ୍ରାୟ ଆମ ନିଆଳି ବ୍ଲକରେ ବୋଧେ 10 ଏକରରୁ ଅଧିକ ହେବ। ନିଆଳି ଲୁଣି ଗାଁରେ ଏବେ ଆରମ୍ଭ ହୋଇଛି କୋଳି ଅମଳ। ବଛା ବଛା ପାଚିଲା ଫଳକୁ ତୋଳି ନେଉଛି ଚାଷୀ। ଆଗାମୀ ଫେବୃଆରୀ ଯାଏ ଚାଲିବ ଏଭଳି ଫଳ ତୋଳା। କୋଳିଗୁଡ଼ିକ ବେଶ ବଡ଼ ଆକାରର ହୋଇଛି। ଲାଲ ଓ ସବୁଜ ଆଦି ଦୁଇ ପ୍ରକାର କୋଳିର ରଙ୍ଗ ଅଲଗା ସତ୍ତ୍ୱେ ବଜାରରେ ଉଭୟ ପ୍ରଜାତିର ରହିଛି ଚାହିଦା। ଜଣେ ସ୍ଥାନୀୟ ଚାଷୀ ବିଭୂତିଭୂଷଣ ରାଉତ କହିଛନ୍ତି, ମୁଁ ପୂର୍ବରୁ ଧାନ, ମୁଗ, ବିରି ଓ ଆଖୁ ଚାଷ କରୁଥିଲି। ଏବେ କୋଳି ଚାଷରୁ ଅଧିକ ଲାଭ ମିଳିବା ଅନୁଭବ ହେବା ପରେ 0.5 ଏକରରେ ଚାଷ କରିଛି। କୁକୁଡ଼ା ଚାଷୀ ପୂର୍ଣ୍ଣଚନ୍ଦ୍ର ରାଉତ କହିଛନ୍ତି, ଗାଁରେ ଜଣେ ଦାଦା ଗତବର୍ଷ ଏଥିରୁ ଭଲ ଲାଭ ପାଇଥିବା ଜାଣିବା ପରେ ଏବେ ଏହି ଚାଷ କରିଛି। ଗଛଗୁଡ଼ିକ ଭଲ ବଢ଼ିଛି ଓ ଲାଭ ମିଳିବାର ଆଶା ସୃଷ୍ଟି ହୋଇଛି। ଚାଷ ଏଇ ଧାନ, ବିରି, ମୁଗ, ଆଖୁ ଚାଷ ହୁଏ। ବର୍ତ୍ତମାନ କୋଳି ଚାଷ କରିଛୁ କିଛି ବିଲ କରିବା ଭିତରେ, ତା'ର ଫଳ ବି ଭଲ ଆସିଛି। ଆସିବା ପରେ ସେ ବି ତୋଳା ହେଲାଣି, କିଛି ମାତ୍ରା ତୋଳା ହେଇଛି। ଆଉ ଦେଖୁଛୁ ଆମେ ଲାଭବାନ ହେଇପାରିବୁ ତା ଦେହରୁ, ଆଗାମୀ ବର୍ଷକୁ ଆହୁରି କିଛି ବଢ଼ାଇବାକୁ ଚାହୁଁ। ତାପରେ ଆମ ଗାଁରେ ସେ ଦାଦା ହେବେ ଜଣେ, ତାଙ୍କର ଏଇ କୋଳି ଚାଷ ଲଗେଇଥିଲେ, ତାକୁ ଗତ ବର୍ଷ ଭଲ ତାଙ୍କର ହେଇଥିଲା। ତାକୁ ଦେଖିକିରି ମୁଁ ଭାବିଲି କି କିଛି ଲଗେଇବି। ମୁଁ 0.5 ଏକର ଖଣ୍ଡେ ଲଗେଇଛି ଆଉ ଏବେ ଫୁଲ ହେଇଛି, ଫଳ ବି ଭଲ ହେଇଛି। ନିଆଳି ମାଟିକୁ ସୁହାଉଛି ଅଷ୍ଟ୍ରେଲିଆର ବଲ୍ ସୁନ୍ଦରୀ ବରକୋଳି। 1 ଏକର ଜମିରୁ ଗତବର୍ଷ ଆରମ୍ଭ ହୋଇଥିବା ଏଭଳି ବିଦେଶୀ ବରକୋଳି ଚାଷ ଏବେ 10 ହେକ୍ଟର ଜମିରେ ବିସ୍ତାରିତ ହୋଇଛି ଏବଂ ଚାଷୀଙ୍କୁ ଏକର ପ୍ରତି 7 ଲକ୍ଷ ଟଙ୍କାର ଆୟ ଦେଉଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।